ନମସ୍କାର, ଆଜି ବନାଇବା ପନିର ଗ୍ରେଭି। ସେଥିପାଇଁ ପ୍ରଥମେ ଗୋଟିଏ ମସଲା ପ୍ରସ୍ତୁତ କରିନେବା। ମସଲାଟି ହେଲା ପୋସ୍ତ, କିଛି ପୋସ୍ତ ଓ ଅଦା ଓ ପିସ୍ତା ବାଦାମକୁ ନେଇ ବାଟଣ ପ୍ରସ୍ତୁତ କରିନେବା। କଡ଼େଇରେ କିଛି ତେଲ ଗରମ କରିବା ଓ ପନିରକୁ ହାଲକା ଡିପ୍ ଫ୍ରାଏ କରିବା। ପନିର ହାଲକା ଡିପ୍ ଫ୍ରାଏ ହେଇସାରିଲା ପରେ ତାକୁ ଆମେ ଛାଣି ପାଣିରେ ପକାଇଦେବା। ପନିରକୁ ବେଶୀ ଡିପ୍ ଫ୍ରାଏ କରିବାନି, ଅଧିକ ସମୟ ଛାଣିବାନି, ନଚେତ୍ ପନିର ହାର୍ଡ଼ ହେଇଯିବ। ପନିରକୁ ହାଲକା ଛାଣି ତାକୁ ବାହାର କରି ପାଣିରେ ରଖିଲେ ପନିର ସଫ୍ଟ ରହିବ ଅଧିକ ସମୟ ପର୍ଯ୍ୟନ୍ତ। କଡ଼େଇରୁ ବଳକା ତେଲ ବାହାର କରି କିଛି ତେଜପତ୍ର ଫୁଟଣ ଦେବା ଓ ମସଲାକୁ ଦେଇ ମସଲା କଷିବା। ମସଲାରୁ ଯେପର୍ଯ୍ୟନ୍ତ ତେଲ ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ କଷିବା। ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ ଦେବା ଓ ମସଲା କଷିଦେବା। ମନେ ରଖନ୍ତୁ, ଏଇଟା ଅଦା ରେ ହେଉଛି, ପିଆଜ ରସୁଣରେ ହେଉନି କି ଏଥିରେ ଟମାଟୋ ପକା ହେଇନି। ଟମାଟୋ ବଟା କିମ୍ବା କଟା ଟମାଟୋ ମୁଁ ଆଡ଼୍ କରିନାହିଁ, ସେମିତି ହିଁ ବନାଉଛି। ମସଲା କଷିବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ମସଲାକୁ କଷି ନେବା। 5ରୁ 6 ମିନିଟ୍ ମସଲା କଷି ସାରିଲା ପରେ ସେଥିରୁ ତେଲ ବାହାରିଯିବ ଓ ମସଲା ଅଲଗା ହେଇଯିବ। ଏହି ଷ୍ଟେଜ୍ରେ ଆମେ ଛଣା ହୋଇଥିବା ପନିରକୁ ଆଡ଼୍ କରିବା। ପନିର ଆଡ଼୍ କରି ପନିରକୁ ମସଲା ସହିତ ମିଶାଇ କଷି ନେବା। ପନିର ମସଲା ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣ ଏହି ଷ୍ଟେଜ୍ରେ ପାଣି ଆଡ଼୍ କରିବେ, ନଚେତ୍ ଲୁଣ ଆଡ଼୍ କରି ଏମିତି ହିଁ ଖାଇପାରିବେ ରୁଟି ଓ ଭାତ ସହିତ, ପରଟା ସହିତ। ଗ୍ରେଭି ବନେଇବାକୁ ଚାହିଁଲେ ଏଥିରେ ଆପଣ ପାଣି ଦେଇ ଗ୍ରେଭି ବନେଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ବି ବହୁତ ସୁନ୍ଦର ଲାଗୁଛି ପନିର କଷା। ପାଣି କିଛି ଆଡ଼୍ କରି ପନିର ଗ୍ରେଭି ବନେଇବେ ଓ କସୁରୀ ମେଥି କିମ୍ବା ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ ଏଥିରେ ଆଡ଼୍ କରିନାହିଁ, ସେମିତି ହିଁ ବନେଇଛି। ଏମିତି ହିଁ ବନେଇବେ। ଚାଲନ୍ତୁ ସର୍ଭ କରିବା ପନିର ଗ୍ରେଭି ଆଜିର, ବିନା ପିଆଜ ରସୁଣ ବାଲା ଓ ବିନା କୌଣସି ଗାର୍ନିସିଂ କରିକି।